ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅଧୀନରେ ଥିବା ପାଟୁଳିପୁରା ପଞ୍ଚାୟତର ନାଖରା ଦେଇ ବହିଯାଇଥିବା ବୁଢ଼ାବଳଙ୍ଗ ନଦୀ ଉପରେ ଆରମ୍ଭ ହେଲା ସେତୁ ନିର୍ମାଣ କାର୍ଯ୍ୟ। ସେତୁ ବିପଦସଙ୍କୁଳ ଅବସ୍ଥାରେ ଥିବା ବାରମ୍ବାର ଅର୍ଗସରେ ଖବର ପ୍ରସାରଣ ହେବା ପରେ ପରେ ତତ୍ପରତା ଦେଖାଇଛନ୍ତି ବେତନଟି ପୂର୍ତ୍ତ ବିଭାଗ ଅଧିକାରୀ। ନାଖରା ସେତୁକୁ ନିର୍ଭର କରୁଥିବା ବାରିପଦା ରୂପସା ଏବଂ ଠାକୁରମୁଣ୍ଡା ଯିବା ଆସିବା ଲୋକଙ୍କ ପାଇଁ ଦିନେ ବିପଦ ହେବ ଭାବି ନଦୀର କୂଳ ଖାଇବା ଏବଂ ଗଣ୍ଡ ସୃଷ୍ଟି ହେବାର ଘଟଣା ଖବର ମାଧ୍ୟମରେ ଲୋକଲୋଚନକୁ ଆଣିଥିଲା ଅର୍ଗସ। ତେବେ ଖବର ପ୍ରସାରଣ ପରେ ବାରିପଦା ବେତନଟି ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କ ନିଦ ଭାଙ୍ଗିଛି। ଏହି ନାଖରା ସେତୁର ଅବସ୍ଥାକୁ ଅନୁଧ୍ୟାନ କରି ନଦୀ ପାଣିରେ ଖାଇଯାଉଥିବା ଆଡ଼ିକୁ ସୁରକ୍ଷା ଦେବା ପାଇଁ ପଥର ପେଞ୍ଚିଂ କାମ ଆରମ୍ଭ କରିଛନ୍ତି। ଏ ଘଟଣା ପରେ ଅର୍ଗସକୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। प्रथम तो मुझे कह अर्गस न्यूज को धन्यवाद कारण से न्यूज मध्यम गोटे दिन सार आसिक आम को पचारे कौन कथा कौन ना आम कहीलु जे पोलो साइडटा पूरा खाई खाई जाठ पखापाखी कोड़ेटा पचीसटा गाँ जावास करलेश्वर बारिपदा कटक भुवनेश्वर ए सबुपटे जावास लोक कर तो पोलटा खाई जा आज जाए कहीं माने नेता हूँ या मंत्री हूँ कि आम गाँव में सरपंच वार्ड मेंबर क्या कि दूसरी नाला कि अर्घस न्यूज मध्यम गोटे दिन मध्य काम आरंभ से अर्घस न्यूज को अशेष अशेष धन्यवाद दूचे। अर्घस न्यूज को बहुत बहुत धन्यवाद तहज जो आम आज ग्रामवासी नाखरा पुलर एरिया जितक जाऊँ पखापाखि गाँ जाऊँ कोड़े पचीसटा गाँ जा ग्रामवासी तरफ बहुत बहुत धन्यवाद ତାଙ୍କ ଯୋଗୁଁ ଆମେ ଆଜି ପୁଲର ମରାମତି କରିପାରୁଛୁ। ଯାହା ହଉ ଗୋଟେ ଦିନ ଭିତରେ ନ୍ୟୁଜ୍ ଛାଡ଼ିଲା ପରେ ଗୋଟେ ଦିନ ଭିତରେ ପ୍ରଶାସନ ଇନକ୍ୱାରି କରିକି କାର୍ଯ୍ୟକ୍ରମ ତାଙ୍କର ଷ୍ଟାର୍ଟ କରିଛନ୍ତି ପୁଲ ମରାମତି କାମ। ଯାହା ହଉ ଅର୍ଗସ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଅର୍ଗସ ନ୍ୟୁଜ୍କୁ ଏତିକି ଧନ୍ୟବାଦ ଦେବା ଯେ ଥରେ ଆମେ କହିଥିଲୁ ଅର୍ଗସ ନ୍ୟୁଜ୍ ଆସିକି ମାନେ କାମ କରିକି ମାନେ ଭିଡ଼ିଓ କରିକି ଛାଡ଼ିଥିବାରୁ ଅର୍ଗସ ନ୍ୟୁଜ୍ର ତାପରେ ଯାଇକି ପ୍ରଶାସନ ଆସିକି କାମ କରିଛନ୍ତି। ଆମେ ଅର୍ଗସ ନ୍ୟୁଜ୍କୁ ଏତିକି ଧନ୍ୟବାଦ ଦେବା ଯେ ସିଏ ଆସିକି ଯାହା ବି ହଉ ଆମ ମାନେ ଗାଁ କଥା ନେଇକି ପ୍ରଶାସନ ଆଗରେ ଜଣାଇଛନ୍ତି ଆଉ ତାପରେ ଯାଇକି ମରାମତି କାମଟା ଆରମ୍ଭ ହେଇଛି। ତେବେ ଏହି ଆରମ୍ଭ ହୋଇଥିବା କାର୍ଯ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ସମୟ ଅନୁସାରେ ଶେଷ ହେଉଛି ନା ଲୋକଙ୍କୁ ପୁଣି ଥରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ ଦ ଅର୍ଗସ ଡଟ୍ ଇନ୍।